ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମୁଁ ଆଜି ଗୋଟେ ତାଳର ବରା ତିଆରି କରିଛି। ତାଳର ଏତିକି ରସ ବାହାରିଛି, ବର୍ତ୍ତମାନ ଗ୍ୟାସରେ ବସେଇ ଦେବ। ବର୍ତ୍ତମାନ ଗ୍ୟାସରେ ବସେଇ ଦେଇଛି, ତାର ଯେଉଁ ଟିକେ ପିତା ଅଂଶଟା ଥାଏ ସେଇଟାକୁ ଏଇ ଗରମରେ ନିଆଁରେ ଫୁଟେଇ ଫୁଟେଇ ଟିକେ ମାରିଦେବା ଗୋଡ଼ଟାକୁ, କାଳ ଗୋଡ଼ଟାକୁ। ତାଳ ଗୁଡ଼ଟି ଏମିତି ଫୁଟିଗଲାଣି, ତାପରେ ଯେଉଁ ଫେଣ ସବୁ ଶୁଖିଗଲାଣି ଫୁଟି ଫୁଟିକି, ତା ଗୁଡ଼ଟା ଏମିତି ହେଇଛି, ତାକୁ ବର୍ତ୍ତମାନ ମୁଁ ଓହ୍ଲେଇ ଦେବି। ଥଣ୍ଡା ହେଲା ପରେ ସେଠି ମଇଦା ସୁଜି ଦେଇକି, ଅଟା ସୁଜିରେ ବି କରିପାରିବେ, ଅଟା ଚୁନା ଦେଇକିନା ବି କରିପାରିବେ। ତାପରେ ଚାମୁଚେ ଚୁନା ଗୁଣ୍ଡଟିଏ ଦେବି, ତାପରେ ଟିକେ ସୁଜି ଦେବି, ମୁଁ ଏଥିରେ ଟିକେ ଲୁଣ ଆଉ ଗୁଡ଼ ଟିକେ ଦେବି। ଏମିତି ଭାବରେ ଘୋଡ଼େଇକି ତାକୁ 2 ଘଣ୍ଟା ଘୋଡ଼େଇକି ରଖିଦେବି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲାଣି ତାଳ ତାଳ ବରା। ମୁଁ ଯେମିତି ବନେଇଛି ଆପଣମାନେ ସେମିତି ବନେଇକି ଖାଆନ୍ତୁ, ସେମିତି ଲାଗିଲା ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଇଏ ହେଉଛି ଆଜି ଗହ୍ମା ପୂର୍ଣ୍ଣିମାର ତାଳ ବରା।